ସୁନ୍ଦର ଭାବରେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ ଯେଉଁ ଦିଆଯାଇଛି ତାକୁ ସମସ୍ତ ବିଭାଗ ସମସ୍ତେ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ଜନସାଧାରଣ ବି ଗ୍ରହଣ କରୁଛନ୍ତି। ବିଶେଷ ଭାବରେ ଆମର ଗଣଶିକ୍ଷା ବିଭାଗରେ ପିଲାମାନଙ୍କ ପାଖକୁ ଏ ପରାମର୍ଶ ରଖାଯାଇଛି ଯେ କିପରି ଭାବରେ ସେମାନେ ରଙ୍ଗ ସହିତ ହେବେ ନାହିଁ, କୌଣସି ଗ୍ରୁପ୍ ସହିତ ଯେଉଁଠି ଅଧିକ ଲୋକ ପିଲାମାନେ ସଂଖ୍ୟାରେ ଅଛନ୍ତି ସେଠି ସାମିଲ ହେବେ ନାହିଁ। ଠିକ୍ ସେହିପରି ଭାବରେ 11 ତାରିଖ ଦିନ ଗୋଟେ ରେଲୱେ ସ୍କୁଲର ମୋର ମଧ୍ୟ ଗୋଟେ ଫଙ୍କସନ୍ ଥିଲା, ଆଗରୁ ପ୍ରି ସିଡ୍ୟୁଲ୍ ଥିଲା, ତାକୁ ମଧ୍ୟ ଆମେ ତାକୁ କ୍ୟାନସଲ୍ କରିବା ପାଇଁ ଆମେ ଅଲରେଡ଼ି ମୁଁ କହିସାରିଛି। ଏବଂ ପିଲାମାନଙ୍କୁ ଅଧିକ ସଚେତନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଆମେ ପ୍ରାୟ 13 ତାରିଖ ଦିନ ପ୍ରାୟ 5 ଲକ୍ଷ ପେପର୍ସ ଯେଉଁ ସାନିଟାରୀ ପେପର୍ସ ଆମେ ମଧ୍ୟ ଗୋଟିଏ NGO ସଂଗଠନ ତାଙ୍କର ଘଟଣାକୁ ବାଣ୍ଟିବା ପାଇଁ ଆମକୁ ବିଭାଗକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ପିଲାମାନଙ୍କୁ ସଚେତନ କରିବା ପାଇଁ, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। ତେଣୁ ସାମଗ୍ରିକ ଭାବରେ କରୋନାକୁ କିପରି ଭାବରେ ସେଥିରୁ ନିଆଯାଇପାରିବ, ପ୍ରିକସନ୍ ନିଆଯାଇପାରିବ, ସମସ୍ତ ପ୍ରକାର ପରାମର୍ଶ ସୂଚନା ରଖାଯାଇଛି। ଏବଂ ଆସନ୍ତାକାଲି ଯେଉଁ ହୋଲି ଅଛି, ମୁଁ ତ ପ୍ରଥମେ ହୋଲି ଅବସରରେ ସମଗ୍ର ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ଏବଂ ଅନୁରୋଧ ରଖିବି ନିଶ୍ଚିତ ଭାବରେ ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅଛି ତାକୁ ଆମେ ସମସ୍ତେ ମାନିବା ଦରକାର ନିଜର ପ୍ରିକସନ୍ ପାଇଁ। କରୋନାର ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଭୟଭୀତ ହେବାର କିଛି ନାହିଁ, କେବଳ ଆମେ କେତେ ପ୍ରିକସନ୍ ନେଇପାରିବା, ଆମେ କେତେ ନିଜକୁ ଆମେ ସେଫ୍ ପାଇଁ ଆମେ ଆମର କେତେକୁ ନିଜକୁ ପ୍ରସ୍ତୁତ କରିପାରିବା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।